ଜୀବନର ପୁରା ସମୟ ଭାରତ ପାଇଁ ସେବା କରିଥିଲେ। ଏବେ କେଶରିଆ ହିନ୍ଦୁ ବାହିନୀ ତରଫରୁ ବଲାଙ୍ଗୀର ତରଫରୁ ତାଙ୍କୁ ଦାବି କରାଯାଉଛି ଯେ ତାଙ୍କୁ ଭାରତ ରତ୍ନ ଦିଆଯାଉଛି ବୋଲି। ତେବେ ଏ ନେଇ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟଙ୍କୁ ଦାବିପତ୍ର ଜଣାଇଛନ୍ତି। ତେବେ କ'ଣ ପାଇଁ ଦାବି ରହିଛି, ହଠାତ୍ ଭାରତ ରତ୍ନ କାହିଁକି ତାଙ୍କୁ ଦିଆଯିବ ଏବଂ କ'ଣ ରହିଛି, ଭାରତ ରତ୍ନ ଦିଆଗଲେ କ'ଣ ସୁବିଧା ହେବ ଏବଂ କାହିଁକି ଦିଆଯିବ, ଏ ନେଇ ଆମେ ଆଲୋଚନା କରିବା। ଯେଉଁ ଦାବିପତ୍ର ଜଣାଇଛନ୍ତି କେଶରିଆ ହିନ୍ଦୁ ବାହିନୀ ତରଫରୁ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସାର୍, କାହିଁକି ଆଜି ଭାରତ ରତ୍ନକୁ ଦେଖନ୍ତୁ, ଭାରତୀୟ ସଂଗ୍ରାମୀ ମାନେ ଆମ ଯେତିକି ଅଛନ୍ତି ଲାଉଡ଼ଲି, ହଁ, ଆପଣଙ୍କର ଦେଖିଥିବେ ଯେତିକି ଭାରତୀୟ ସଂଗ୍ରାମୀ ମାନେ ଅଛନ୍ତି ସେମାନେ ଅନେକ କାର୍ଯ୍ୟକ୍ରମ କରି ଚାଲିଛନ୍ତି ଆମ ପାଇଁ, ଯେମିତିକି ଆମର ମଙ୍ଗଳ କାର୍ଯ୍ୟକ୍ରମ, ଆମର ହିନ୍ଦୁ ଧର୍ମର ଆଗକୁ ବଢ଼େଇବାକୁ ନେଇକି ତାଙ୍କ ଯେମିତି ଆମର ଯେତିକି ମନ୍ଦିର ହଉ, ଯେତିକି ମାନେ ତୀର୍ଥସ୍ଥାନ ହଉ କି ଯେଉଁ ଜାଗା ହଉ, ସେମାନେ ବହୁତ କିଛି କାମ କରିଛନ୍ତି। ଆଉ ଲୋକଙ୍କ ପାଇଁ ମଧ୍ୟ ଯେ ମାନେ ସାମାଜିକ କାର୍ଯ୍ୟକ୍ରମ ଅନେକ ରହିଛି, ତାଙ୍କର ଅବଦାନ ରହିଛି, ସେଇଟା ସମସ୍ତେ ଜାଣିଛନ୍ତି। ଆଜି ବି ଜଣେ ସେଇ ସ୍ୱାଧୀନତା ସଂଗ୍ରାମୀ ଯେ ଦାମୋଦର ଜୀ ଯେ ଅଛନ୍ତି, ସେ ଜଣେ ବି ଗୋଟେ ସାମାଜିକ ମାନେ ସାଂଗଠନର ଜଣେ ଭଲ କର୍ମକର୍ତ୍ତା, ଆଉ ସେ ଗୋଟେ ସ୍ୱାଧୀନ ଭାରତର ଗୋଟେ ବୀର ରତ୍ନ ଯେଉଁ ପୁତ୍ର କୁହନ୍ତି ସେ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତ ଆମେ ଯେତିକି ଭାରତ ସରକାରଙ୍କ ପାଇଁ ଯେ ଆଗର ଯେତିକି ସରକାର ଆସିଛନ୍ତି ତାଙ୍କ ସୁବିଧା ହେଇପାରିଲାନି କି ସେମାନେ ଦେଇପାରିଲେନି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସେଭଳି ଭାବରେ ସମ୍ମାନିତ କରିପାରିଲେନି, ଆଗକୁ ଆଣିପାରିଲେନି, କିନ୍ତୁ ଆଜି ଆମର କେଶରିଆ ହିନ୍ଦୁ ବାହିନୀ ଯେତିକି ଅଛନ୍ତି, ଭାରତବର୍ଷରେ ଯେତିକି ସଂଗଠନ ଅଛନ୍ତି, ସମସ୍ତେ ଆମେ ଚାହୁଁଛୁ କି ସେଇଭଳି ଭୁଲ ଆଉ ନ ହଉ, ଆଉ ସେଇମାନଙ୍କୁ ଆଗକୁ ଅଣାଯାଉ, ଆଉ ସେମାନଙ୍କୁ ମଧ୍ୟ ଭାରତର ରତ୍ନ ପୁରୁଷ ଭାବରେ ସମ୍ମାନିତ କରିକି ଆଗକୁ ଆଣିଲେ ଆମେ ବିଶ୍ୱାସ ରଖିଛୁ ଯେ ଯେତିକି ସାମାଜିକ କାର୍ଯ୍ୟକ୍ରମ କାହିଁ ନା ହଉ, ଲୋକଙ୍କ ପାଇଁ ମଙ୍ଗଳ କାମ କାହିଁ ନା ହଉ, ସେମାନେ ନିଶ୍ଚୟ ଭାବରେ ଆଗକୁ ବଢ଼ିକି କରିବେ। ତାଙ୍କୁ ଦିଆଯିବା ଦରକାର ଏବଂ ସେ ଭାରତ ରତ୍ନ ପାଇବା ପାଇଁ ହକଦାର ମଧ୍ୟ। ଦେଖୁନ୍ ଆଜ୍ଞା, ବିଗତ ଦିନରେ ଭାରତବର୍ଷରେ ବହୁତ ସ୍ୱାଧୀନତା ସଂଗ୍ରାମୀ ଏନ୍ତା ଅଛନ୍ ଯେନ୍ମାନଙ୍କୁ ଆମର ଭାରତବର୍ଷରେ ଉପେକ୍ଷିତ କରାଯାଇଛେ, ତାଙ୍କର ପରିବାରକେ ଉପେକ୍ଷିତ କରାଯାଇଛେ। ଆପଣ ଜାଣିଥିବେ ବହୁତ ସ୍ୱାଧୀନତା ସଂଗ୍ରାମୀ ଅଛନ୍, ତାଙ୍କର ପରିବାରର ଲୋକ ଆଜି ଅନାଟନ ଭିତରେ ଗତି କରୁଛନ୍। ବିଗତ ଦିନରେ ଭାରତବର୍ଷରେ ଯେନ୍ ସରକାର ଗୁଡ଼ାକ ଥିଲା ସେମାନେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଉଚିତ ନ୍ୟାୟ ନେଇଦେଇ, ତାଙ୍କ ପରିବାରକେ ଉଚିତ ନ୍ୟାୟ ନେଇଦେଇ, ବର୍ତ୍ତମାନ ସରକାରରେ ଯିଏ ଅଛନ୍, ଆମର ଆଶା ବିଶ୍ୱାସ ଯେ ସେ କମ୍ସେ କମ୍ ଭାରତବର୍ଷରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆଉ ତାଙ୍କର ପରିବାର ଲୋକେ ନ୍ୟାୟ ଦେଇପାରିବେ, ତାହା ଭାବିକରି ଆମେ ତାଙ୍କର ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କର ମାଧ୍ୟମରେ ଆମେ ଦାବିପତ୍ର ଜଣାଉଛୁଁ। ଆଗାମୀ ଦିନରେ ଆହୁରି ବହୁତ ସ୍ୱାଧୀନତା ସଂଗ୍ରାମୀ ଅଛନ୍, ଯେନ୍ମାନଙ୍କର ଲାଗି କେଶରିଆ ହିନ୍ଦୁ ବାହିନୀ ଆବାଜ ଉଠାବା ଆଉ ରାସ୍ତା ଉପରକୁ ଆସବା। ଶୁଣୁଥିଲେ ଯେ କ'ଣ ଦାବି, ଯେଉଁ ଦାବି ରହିଛି ହଠାତ୍ ଯେଉଁ ବୀର ଦାମୋଦର ସବରପୁରଙ୍କୁ ଭାରତ ରତ୍ନ ଦିଆଯିବା ଦରକାର, କ'ଣ ରହିଛି ଆଗ କ'ଣ ରହିବ କେଶରିଆ ହିନ୍ଦୁ ବାହିନୀ ବଲାଙ୍ଗୀର ତରଫରୁ ଆଭିମୁଖ୍ୟ କ'ଣ ରହିବ ଆଗାମୀ ଦିନରେ ଭାରତ ରତ୍ନ ପାଇଁ? ସାବରକରକୁ ଯେଉଁ ଉପେକ୍ଷା କରାଯାଇଛି, ବହୁତ ଲୋକ ଲୋକଲୋଚନକୁ ଆସିପାରି ନାହାନ୍ତି, ସେ ଗୋଟେ ଭଲ ସ୍ୱାଧୀନତା ସଂଗ୍ରାମୀ ଥିଲେ, ହିନ୍ଦୁ ଲୋକ ଥିଲେ। ଏହି ମାଧ୍ୟମରେ ଆମେ କେଶରିଆ ହିନ୍ଦୁ ବାହିନୀ ପ୍ରୟାସ ଜାରି ରଖିବ, ଆଉ ଆଗାମୀ ଦିନରେ କେନ୍ଦ୍ର ସରକାର ଏ ଦାବିକୁ ପୂରଣ କରିବ ବୋଲି ଆଶା ଓ ବିଶ୍ୱାସ ରଖିଛୁ। କେଶରିଆ ହିନ୍ଦୁ ବାହିନୀ ତରଫରୁ ଶୁଣୁଥିଲେ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେ ବୀର ଦାମୋଦର ସବରକରଙ୍କୁ ଭାରତ ରତ୍ନ ଦିଆଯିବା ଦରକାର, ଏବଂ କେଶରିଆ ହିନ୍ଦୁ ବାହିନୀ ବଲାଙ୍ଗୀର ତରଫରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଦାବିପତ୍ର ଜଣାଇଛନ୍ତି ଏବଂ ଆଶାବାଦୀ ଅଛନ୍ତି ଖୁବ୍ ଶୀଘ୍ର ବୀର ଦାମୋଦର ସବରକରଙ୍କୁ ଭାରତ ରତ୍ନ ଦିଆଯିବା ଦରକାର। ବଲାଙ୍ଗୀରରୁ ତରୁଣ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।